ଅଶ୍ଳୀଳ ମତଲବ କଣ? କୋଉଠି କାହା ସାଙ୍ଗରେ ମୁଁ ଲଙ୍ଗଳା ହେଇକି ବିପି କଲେ, ତଳ ଉପର ଖୋଲିକି, ତାକୁ ଅଶ୍ଳୀଳ କୁହାଯାଏ? ଠିକ କଥା କହିଛୁ ନିଶା, ସେଇଟାକୁ ହିଁ ଅଶ୍ଳୀଳ କୁହାଯାଏ। ଆଉ ତୁ ଯୋଉ ଷ୍ଟେଜରେ ଯାଇକି ଜାମକୁଳି ଦେଖାଉଛୁ, କ'ଣ ମାନେ କହି ହଉନି ସେଗୁଡ଼ାକ, ସେଗୁଡ଼ା ଯେ ଦେଖାଉଛୁ ସେଟାକୁ ତାହେଲେ କ'ଣ କୁହାଯିବ ଲୋ? କୀର୍ତ୍ତନ ନା କ'ଣ? ମୁଁ ବାସ୍ ମଞ୍ଚକୁ ସମ୍ମାନ ଦଉଛି। ମୋ ପାଇଁ ବେପାର ହଉଛି। ମୁଁ ଯୋଉ ଜାଗାକୁ ଯାଉଛି, ସେଠି ହାଉସଫୁଲ ରହୁଛି। ହଁ, ନିହାତି ନା ଆଉ। ତୁ ମଞ୍ଚକୁ ବହୁତ ବଢ଼ିଆ ଭାବରେ ସମ୍ମାନ ଦେଉଛୁ, ପ୍ଲସ୍ ମଞ୍ଚକୁ ଗଲା ପରେ ତୁ ଆଣ୍ଠେଇ ପେଟେଇକି ଜୁହାର ହେଇକି ଯାଉଛୁ ମଞ୍ଚକୁ, ତ ଗାଣ୍ଡି ପଟେ ଜଣା ପଡ଼ୁଛି ଆଉ। ହଁ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ନିଶା ଅପା ଭିଡ଼ିଓରେ। ନିଶା ଅପା କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଦେଖିନେବା। ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା ଆଉ। ସିଏ ଆଗେ ତାଙ୍କର ପରିବାର ଭିତରେ ତାଙ୍କ ନିଜର ତେଲ ମାରିକି ଠେଙ୍ଗାକୁ ପୂଜା କରନ୍ତୁ। ତା ପାଇଁ ନିଶା ମରଣା କାଫି ଅଛି। ଆଚ୍ଛା ନିଶା ଅପା, ଠେଙ୍ଗାଟାରେ ତେଲ ମାରିକି ରଖିଲେ ତମକୁ ସୁବିଧା ହବ ନା ଗିରିସି ମାରିକି ରଖିଲେ ସୁବିଧା ହବ? କୋଉଟା ସୁବିଧା ହବ, ସେଇଟା ତମେ ନିଜେ କହିଦିଅ। ଗୋଟେ କଥା କହିବା ପାଇଁ ଚାହିଁବି। ନିଶା ଅପା, ଗୋଟେ କଥା କ'ଣ ପାଇଲ? ତୋର ଦୁଇଟା ଦୁଇଟା କଥା କହୁନୁ ତୁ। ଯିଏ କି ଆମର ବାବୁ ସିଂ ଭାଇ ଯାହା କରିଛନ୍ତି, ଏକଦମ ଭୁଲ ଭାଲ କରିଛନ୍ତି। ଆଚ୍ଛା ନିଶା ଅପା, ବାବୁ ଭାଇ ଯାହା କଲେ ସବୁ ଭୁଲ ଭାଲ କଲେ। ତମେ କହିବା କଥା ବାବୁ ଭାଇ ଯାହା କଲେ ସବୁ ଭୁଲ ଭାଲ କଲେ, କିନ୍ତୁ ତମ କଥା ଥରେ କହୁନ। ତମେ ଯେଉଁ ଷ୍ଟେଜ୍ ଉପରକୁ ଯାଇକି କିଏ ଟିକେ କ'ଣ କହିଦେଉଛି, ତାଙ୍କରି କଥାରେ ବ୍ଲାଉଜ୍ ଖୋଲିକି ଯେଉଁ ମାନେ କ'ଣ କହିବି, 5 ଲିଟର କ୍ଷୀର ଦେଲା ଭଳିଆ ଗାଈ ଭଳିଆ ବୁଲୁଛ, ସେଟା କ'ଣ କେତେ ଦୂର ଠିକ୍ କରୁଛ? ସବୁ ଜିନିଷ ଯେ ସମ୍ବିଧାନରେ ଲେଖା ହେଇନି, ଗୋଟେ ବିଧାୟକ ହେଇକି ନିଜ ଆଇନ ହାତକୁ ନବା ପାଇଁ अबे साले, तभी मेरा माफ करना, गुस्से में। ଗୋଟେ ଲିପିବଦ୍ଧରେ କେବେ ବି ଆସିବନି। ଆଉ ଯଦି ସିଏ କିଛି ସମ୍ବିଧାନର ମାନେ ଅବମାନନା କରିକି ନିଜ ହାତକୁ ସେ ନଉଛନ୍ତି ଆଇନକୁ, ତାହେଲେ ଏ ନିଶା ମହାରଣା ଆଉ ସାଧାରଣ ଜନତା ମଧ୍ୟ ଆଇନ ହାତକୁ ନେବାକୁ ପଛେଇବେନି। ଏ ନିଶା ଅପାର ମୁଣ୍ଡ ଫୁଣ୍ଡ ପ୍ରାୟ ଆଉ କାମ ଦଉନି। କ'ଣ କହୁଛି କ'ଣ, ମୁଁ କିଛି ଜାଣିପାରୁନି। ହଁ, ଡେଫିନେଟଲି ଯଦି ବିଧାୟକ ହେଇକି ସେ ଯଦି ଠେଙ୍ଗାରେ ପିଟିବେ, ତାହେଲେ ନିଶା ମହାରଣା ସାଧାରଣ ଜନତା, ସେ ଗୋଟେ କଳାକାର, ତା ପେଟ ପାଇଁ କାହିଁକି ଆଇନକୁ ହାତକୁ ନ ନବ? ଆଚ୍ଛା ନିଶା ଅପା, ଗୋଟେ ବଢ଼ିଆ କଥାଟା କହିଲ, ଆଇନ କି ହାତକୁ ନେବା ପାଇଁ ପଛଉନ। କିନ୍ତୁ ଗୋଟେ କଥା କହିବି, କାହିଁକି ତମେ ସେଇ ଜିନିଷଟା ବନ୍ଦ କରିପାରୁନ? ଏ ଯେ ବ୍ଲାଉଜ୍ ଖୋଲିକି ଫୋପାଡ଼ି ଦେଉଛ, ଛାୟା ଖୋଲିକି କେଠି ଘୁରଉଛ, କେଠି ହାଏ ଲେମ୍ବୁ ଗଡ଼ିକି ପଳେଇଲାଣି ତ କେଠି ଜାମୁକୋଳି ଫାଟିଗଲାଣି, ଏ ସବୁ କ'ଣ ପାଇଁ କରୁଛ? ଏଇ ଜିନିଷଟା ଯଦି ତମେ ବନ୍ଦ କରିଦିଅନ୍ତ, ତାହେଲେ କାହିଁକି ଲୋକମାନେ ତମକୁ କୁହନ୍ତେ କି ଠେଙ୍ଗା ବାଡ଼ି କିଏ କ'ଣ ପାଇଁ ମାନେ ନେଇକି ଆସନ୍ତେ? ୟାର ରିପ୍ଲାଏ ମତେ ବାବୁ ଭାଇ ଓର ବାବୁ ସିଂ, ଏକାମ୍ରର ବିଧାୟକ, ୟାର ରିପ୍ଲାଏ ମତେ ରଖନ୍ତୁ। ଏ ନିଶା ଅପା, ଟିକେ ରହିଯା। କାହିଁକି ଏମିତି ଖାଞ୍ଚି ମାଞ୍ଚି ହେଇକି କଥା କହୁଥିଲ? ଶିର ମିର ଫେର ଛିଡ଼ିଯିବ, ମରିମୁରା ଯିବୁ ଶଳା, ଆଉ ଖଣ୍ଡଗିରିକି ଯାଇପାରିବୁନି, ସେ ସବୁ ଦେଖେଇ ବି ପାରିବୁନି ଆଉ। କାହିଁକି ନା ସେ ବହୁତ ଭୁଲଭାଲ କରୁଛନ୍ତି। ଏଇଟା ଆଇନ ପ୍ରତି ବହୁତ ଅବମାନନା ହେଇଛି। ବାବୁ ଭାଇକୁ ଗିରଫ କରା तेरा बाप यहाँ छोड़कर गया था कि तेरी माँ? ଯାଉ। ଖାଲି ମୁଁ ନୁହେଁ, ଆଜି ସାଧାରଣ ଜନତା ନୁହନ୍ତି, ବହୁତ ଲୋକ ଅଛନ୍ତି ୟା ଉପରେ ପ୍ରତିବାଦ କରିବେ। ହଁ, ନିହାତି ପ୍ରତିବାଦ କରିବେ ନା ଆଉ। କାହିଁ ଏବାଟି କହିପାରୁନି, ଗାଣ୍ଡି ଥର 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 ହଉଛି ବୋଲି। ସେ ବହୁତ ରାଜନୀତିଜ୍ଞ, ସେ ବଡ ରାଜନୀତିଜ୍ଞ ହେଇକି ତାଙ୍କୁ ରାଜନୀତିର ର କ୍ଷଣ ଜଣା ନାହିଁ। କାହିଁକି ନା ସେ ଯେତେବେଳେ ବିଜେପି ବିଜେଡିରେ ଥିଲେ, ଚୁପଚାପ ହେଇକି ବାବୁ ଭାଇ ଥିଲେ। ଯେତେବେଳେ ବିଜେପି କୁ ଡେଇଲେ ଓଡିଆ ଅସ୍ମିତାର ନାରା ଲଗେଇକି, ସେତେବେଳେ ତାଙ୍କ କଥାବାର୍ତ୍ତା ଚେଞ୍ଜ ହଉଛି। ହଁ, ଠିକ କଥା, ଠିକ କଥା ନିଶା ଅପା କହିଲୁ। କାହିଁକି ନା ତୋ ଭୁଲଟାକୁ ଲୁଚେଇବା ପାଇଁ ଆଉ କାହା ଉପରେ ଦୋଷଟା କାହିଁକି ନ ଦଳିବୁ ଲୋ ତୁ? ଖାଲି ଆଜି ମୁଁ ବାହାରିନି, ସାଧାରଣ ପବ୍ଲିକ ବାହାରି ନାହାନ୍ତିନି, ବଡ ବଡ ଜନତା, ତାପରେ ବଡ ବଡ ଦଳ ବାହାରିବେ। No! God, please, no! No! ୟା ଉପରେ ଗୁରୁତ୍ୱ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବାବୁ ଭାଇ ଉପରେ। ସେ ଗୋଟେ ବିଧାୟକ ହେଇକି ସାଧାରଣ ଜନତାଙ୍କର ଦୁଃଖ ସୁଖ ବୁଝିବା ଜାଗାରେ ଯଦି ଠେଙ୍ଗା ଧରିକି ସମସ୍ତଙ୍କୁ ଭୟଭୀତ କରାଇବେ, ତାହେଲେ ବହୁତ ବଡ ଭୁଲ। ଏ ନିଶା ଅପା, ମୋ ମତରେ ସେ ଯାହା କରୁଛନ୍ତି ସବୁ ଠିକ୍ ଠାକ୍ କରିଛନ୍ତି। ତମେ କିନ୍ତୁ ଯାହା କହୁଛ ସବୁ ଭୁଲ, ଆଉ ଯାହା କରୁଛ ବି ଭୁଲ। ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ। ବେଳ ଥାଉ ଥାଉ ସୁଧୁରି ଗଲେ ତମ ପକ୍ଷେ ବହୁତ ଭଲ। ଯାହା ଗଲାଣି ଗଲାଣି ଯାଇଛି, ଏବେ ସୁଧୁରି ଯାଅ। ଏବେ ଭଲ ଭଲ ଡ୍ୟାନ୍ସ କର, ଯେମିତି ଗୋଟେ ଫ୍ୟାମିଲି ନେଇକି ଲୋକ ଦେଖିପାରିବେ ବା ମାନେ ଭଲ କହିବେ, ସେଇଭଳିଆ କାମ କର। ବହୁତ ବଡ ହିଂସା, ଗୋଟେ ବହୁତ ବଡ ଓଡିଶା ପାଇଁ ନିନ୍ଦନୀୟକ। ଛି। ଛି, ଥୁ ଥୁ, କେତେ ଥର ପକେଇବୁ ଲୋ? ହାଁ, ତତେ ଯେ ଲୋକ ଛି ଛାକର କରୁଛନ୍ତି, ଯାହା କହୁଛନ୍ତି, ସେଗୁଡ଼ା ତୁ ତ ଶୁଣିପାରୁନି। କେଠି ଚାରି ଜଣ ଆଠ ଜଣ ଯଦି ଭଲ କହିଦେଲେ, ନାହିଁ, ବ୍ଲାଉଜ ଛାୟା ସେପଟେ ତ ବ୍ଲାଉଜ ଏପଟେ, ଶଳା। ଯୋଉ ଜାଗାରେ ଯୋଉ କମିଟି କହୁଛନ୍ତି ଆମକୁ ଦେଖାଅ ବୋଲିକି, ଆମେ ସେ ଜାଗାରେ ଦେଖାଉଛୁ। ଅଶ୍ଳୀଳତାର ଡେଫିନେସନ କଣ ଜଣା ଅଛି ଯୋଉମାନେ ଅଶ୍ଳୀଳତା କହୁଛନ୍ତି? ଆଚ୍ଛା, ଯୋଉ ଜାଗାରେ ତୋତେ କହୁଛନ୍ତି ଦେଖେଇବାକୁ, ଖୋଲିବାକୁ, ତୁ ତାହେଲେ ଦେଖେଇ ଦେଉଛୁ, ଖୋଲି ଦେଉଛୁ ପଇସା ପାଇଁ। ସେଇ ପଇସା ପାଇଁ ତୋତେ କହିବେ ଗୋଟେ ଏଇ ମୁଠା ବାଉଁଶ ନେଇକି ପୁରେଇବାକୁ, ପୁରେଇ ଦେବୁ ତାହେଲେ? ସେମାନେ ବା ଟିକେଟ କାଟିକି 200 300 ଦେଇକି ଯାଉନଥିବେ, ଆସିକି ମିଡିଆ ସାମ୍ନାରେ ଗୋଟେ ଭୋ ଭୋ କୁକୁର ଭଳିଆ ହଉଛନ୍ତି। ସେମାନେ କେତେ ଥର ମିଡିଆ ସାମ୍ନାକୁ ଆସୁଛନ୍ତି? ହଁ, ଠିକ କଥା କହିଲୁ। 200 300 ଟଙ୍କା ଟିକେଟ କାଟିକି ସେମାନେ କୁକୁର ଭଳିଆ ଭୋ ହଉଛନ୍ତି, କିନ୍ତୁ ତୁ କୋଉ ଭଳିଆ ଭୋ ହଉଛୁ? ତତେ କ'ଣ ପାଇଁ ବାଧୁଛି ଏତେ? ହଁ ରେ, ହାଁ, କହିଲା କ'ଣ ନା ମିଡିଆ ଆଗରେ କେତେ ଥର ଆସୁଛନ୍ତି। ସେମାନେ ମିଡିଆ ଆଗକୁ କ'ଣ ପାଇଁ ଯିବେ? ତୋ ଭଳିଆ ସେମାନେ କୀର୍ତ୍ତନ କରୁନାହାନ୍ତି, ତା ତ ତମ ଭଳିଆ ସେ ଲେମ୍ବୁ ଇଏ ହେନ୍ ଟେନ୍ ସବୁ ଖୋଲିକି ଦେଖଉନାହାନ୍ତି, ହେଲା? ଅଶ୍ଳୀଳ ମତଲବ କଣ? ओ भाई, मारो मुझे, मारो मारो मुझे, मारो। କୋଉଠି କାହା ସାଙ୍ଗରେ ମୁଁ ଲଙ୍ଗଳା ହେଇକି ବିପି କଲେ, ତଳ ଉପର ଖୋଲିକି, ତାକୁ ଅଶ୍ଳୀଳ କୁହାଯାଏ? ଓହୋ, ବିପି କରିବାଟା ତାହେଲେ ଅଶ୍ଳୀଳ କୁହାଯାଏ। ଆଉ ଏ ଯେ ଖୋଲିକି ଲଙ୍ଗଳା ହେଇକି ଯାତ୍ରାରେ ଆସିକି ଦେଖାଉଛ, ସେଗୁଡ଼ାକ ଅଶ୍ଳୀଳ ନୁହେଁ? ସେଗୁଡ଼ା ହେଉଛି ଓଡ଼ଶୀ, ଭଜନ, କୀର୍ତ୍ତନ, ଏଇସବୁ ଜିନିଷ ନା କ'ଣ କହୁଛି ନିଶା? ମୁଁ ବାସ୍ ମଞ୍ଚକୁ ସମ୍ମାନ ଦଉଛି। ମୋ ପାଇଁ ବେପାର ହଉଛି। ମୁଁ ଯୋଉ ଜାଗାକୁ ଯାଉଛି, ସେଠି ହାଉସଫୁଲ ରହୁଛି। ହଁ, ତୁ ମଞ୍ଚକୁ ଭଲ ଭାବରେ ସମ୍ମାନ ଦଉ, ଆମେ ଜାଣିଛେ। ବହୁତ ବଢ଼ିଆ ସମ୍ମାନ ଦଉ। ସେ ମଧୁକୁଞ୍ଜ ଧୂପ ଏତେ ଖଣ୍ଡେ ଗାଣ୍ଡିର ମାରିକି ଯାଉ, ଆମେ ଦେଖେ, ଧୂଆଁ ଭାରେ ବଢ଼ିଆ ବାସେ। ଇସ୍, ସମ୍ମାନ ମାନେ ଏତେ କି ସମ୍ମାନ ମୋ। ବ୍ଲାଉଜ ଖୋଲିବାଟା କୋଉ ପର୍ଯ୍ୟନ୍ତ ଖୋଲା ହଉଛି ଦେଖୁଛ? କୋଉ ପର୍ଯ୍ୟନ୍ତ ଖୋଲା ହଉଛି? ଯୋଉ ଜାଗାରେ ଯୋଉଟା ଡିମାଣ୍ଡ କରୁଛି, ତୁମେ ଯଦି କହିବ ନିଶା ମତେ ଟିକେ ଖୋଲିକି ଦେଖାଅ, ଆମେ ଟଙ୍କା ଦେଇକି ଆସିଛୁ, ତାହେଲେ ନିଶା କାହିଁକି ସେ ଜାଗାରେ ନ ଦେଖେଇବ? ଆଚ୍ଛା ନିଶା ଅପା, ତମେ କ'ଣ କହୁଛ ନା ଲୋକେ ଟିକେଟ କାଟିକି ପଇସା ଦେଇକି ଆସୁଛନ୍ତି, ଲୋକେ କହୁଛନ୍ତି ଦେଖେଇବାକୁ, ଆମେ ଦେଖେଇ ଦେଉଛୁ। ଯାହା ହଉ, ବହୁତ ଭଲ କାମଟା କରୁଛ ନା। ଆଉ ତମେ ପଇସାର ବାହାରିବା କଥା ମ, ଏମିତି ସବୁ କାମ କରୁଛ। ତ କହିଲା କ'ଣ ନା ଲୋକେ ଟିକେଟ କାଟିକି ଆସୁଛନ୍ତି, ଦେଖେଇବା ପାଇଁ କହୁଛନ୍ତି, ଦେଖେଇ ଦେଉଛୁ ଆମେ। ଆଉ କ'ଣ କହିଲେ ତାହେଲେ ତ ଆଉ ତମେ ବି କ'ଣ କରିଦେବ? ଏ କଥା କିଏ କଣ କମେଣ୍ଟ କେତେ ଥର କହିବି? କମେଣ୍ଟ ମେମ୍ବର କହୁଛନ୍ତି ବୋଲିକି ଇରିଟେଟ୍ କରୁଛନ୍ତି ମତେ ଏକଦମ। ଆହା, ଏଇ କଥାରେ ଏତେ ଇରିଟେଟ୍ ହେଇଯାଉଛୁ? ତୁ ଯେମିତି ଗାଜି ହଉଛୁ ନା ଲୋ, ହଗି ହୁଗା ପକେଇବୁ ଧୀରେ ଟିକେ। ମୋ ମୁଣ୍ଡ ତାର ଛିଡିବ, ମୁଁ କିଛି ମାନିବିନି। ମାନେ ତୋ ମୁଣ୍ଡ ତାର ଛିଡ଼ିଲେ କ'ଣ ତୁ କରିବୁ? ରାସ୍ତାଘାଟରେ ଲଙ୍ଗଳା ହେଇକି ଗଡ଼ିବୁ ନା କାହା ଗୁହାଳରେ ଏକା ଗଳିଯିବୁ ଲଙ୍ଗଳା ମଙ୍ଗଳା ହେଇକି? ନିଶା ମହାରଣା ମୁହଁ ଯଦି ଖୋଲିବ, ପୁରା ପ୍ରଳୟ ହେଇଯିବ। ପ୍ରଳୟ ମାନେ ସ୍ୱତନ୍ତ୍ର ଭାବେ ପ୍ରଳୟ କରିଦେବି। ହଁ, ଆମେ ଜାଣିଛୁ, ତୁ ଆଗରୁ ଦୁଇ ଚାରିଟା ଏମିତି ପ୍ରଳୟ କରିଛୁ, ଯାହାଫଳରେ କି ଲୋକ ଫୁକ ସବୁ ଭାସିଗଲେ, ଖାଇବାକୁ କିଏ ପାଇଲାନି, କାହାର ଚଢ଼ି ଭାସିଗଲା ତ କାହାର କ'ଣ ଭାସିଗଲା, କିଛି ତାଳ ନାହିଁ, ନା କ'ଣ କହୁଛୁ ନିଶା ଅପା? ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ରୋଷ୍ଟିଂଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେତେ ଜୋର ନିଶା ଠିକ୍ କରୁଛନ୍ତି, ଭୁଲ କରୁଛନ୍ତି। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।